ଶ୍ରୀମନ୍ଦିର ରତ୍ନଭଣ୍ଡାରର ଅସଲି ଚାବି ସମୁଦ୍ରରେ, ଡୁପ୍ଲିକେଟ୍ ଚାବି ବି ଡୁପ୍ଲିକେଟ୍, ଓରିଜିନାଲ ଚାବି ସେ ନେଇ ଫିଙ୍ଗିଦେଲେ ସମୁଦ୍ରରେ। ମହାପ୍ରଭୁଙ୍କ ମୁଖ୍ୟ ବାଡ଼ଗ୍ରାହୀ ଆଣିଲେ ବଡ଼ ଅଭିଯୋଗ। ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ମିଛର ଖୋଲିଦେଲେ ପୋଲ। ସିଲ୍ଡ ଏନଭେଲପ୍, ସେଥିରେ ଦେର ଆର୍ ଫ୍ୟୁ କିଜ୍। ଆମମାନଙ୍କର ମଧ୍ୟ ଯେଉଁ ଆଉ ଥରେ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଯେଉଁ ଲୀଳା ଆମେ ଗୋଟେ ଦେଖିପାରିଛୁ। ରଘୁନାଥ ବେଶକୁ ନେଇ ପ୍ରଶ୍ନ ଉଠାଇଲେ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଭିତର ରତ୍ନଭଣ୍ଡାର ଚାବିକୁ ନେଇ ବଢ଼ିଲା ସସ୍ପେନ୍ସ। ସାଂଘାତିକ ଅଭିଯୋଗ ଆଣି ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କୁ କାଠଗୋଡ଼ାକୁ ଟାଣିଲେ ପ୍ରଭୁ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଅଭିଯୋଗ କଲେ ଭୟରେ ଅସଲି ଚାବିକୁ ସମୁଦ୍ରରେ ଫିଙ୍ଗି ଦେଇଛନ୍ତି ଅରବିନ୍ଦ। ଯେଉଁ ଡୁପ୍ଲିକେଟ୍ ଚାବି କଥା କହିଥିଲେ ସେତେବେଳର ଜିଲ୍ଲାପାଳ, ତାହା ବି ମିଛ, କାରଣ ଡୁପ୍ଲିକେଟ୍ ଚାବିରେ ଖୋଲିଲାନି ଭିତର ରତ୍ନଭଣ୍ଡାରର ତାଲା। ଏଥିସହିତ ମହାପ୍ରଭୁଙ୍କ ରଘୁନାଥ ବେଶ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର। ପୂର୍ବରୁ ରତ୍ନ ଲୁଟ୍ ହୋଇଥିବା ନେଇ ସନ୍ଦେହ ପ୍ରକାଶ ପାଇଥିଲା। ଭୟ ନହେଲେ ଅରବିନ୍ଦ ଅଗ୍ରୱାଲ କାହିଁକି କହିଥିଲା ଚାବି ହଜିଗଲା, ଆଉ ଯେଉଁ ଚାବି ବି ସେ ଦେଲେ ସେଇଟା ବି ଡୁପ୍ଲିକେଟ୍ ଚାବି, ଚାବିଟା ବି ଡୁପ୍ଲିକେଟ୍ ଚାବି, ଚାବି ଖୋଲିଲାନି। ରଘୁନାଥ ବେଶ ହେଇଥିଲା, ସେ ଜିନିଷ ଆମେ ଖୋଜିବୁ କୁଆଡ଼େ ଗଲା, ଅଛି କି ନ ଅଛି, ସିନ୍ଧୁକ ଖୋଲାଯାଉ, ଗଣତି ମଣତି ହଉ, ଆଗ ରତ୍ନଭଣ୍ଡାର କାମଟା ହେଇଯାଉ। 2009 ମସିହାରେ ଫେବୃଆରୀ 14 ତାରିଖରେ ରତ୍ନଭଣ୍ଡାର ଲୁଟ୍ ହେଇଛି ଆମ ଆଖି ଆଗରେ, ସେଇଟା ସତ, ସେଇଟା ସତ ବୋଲି ଜାଣିବା ପରେ ସରକାର ଡରିକି ଖୋଲୁନାହାନ୍ତି। ବଡ଼ ପ୍ରଶ୍ନ, କାହା ଚାପରେ ମିଛ କହିଥିଲେ ସେତେବେଳର ଜିଲ୍ଲାପାଳ? କାହିଁକି ଡୁପ୍ଲିକେଟ୍ ଚାବିର ନାଟକ? କାହିଁକି ନବୀନ ସରକାର ସାର୍ବଜନୀନ କଲେ ନାହିଁ ରଘୁବୀର ଦାସ କମିଶନ ରିପୋର୍ଟ? କାହିଁକି ରତ୍ନଭଣ୍ଡାର ଖୋଲି କଲେ ନାହିଁ ଗଣନା? କ'ଣ ଏହା ପଛରେ ରହସ୍ୟ? ଭିତର ରତ୍ନଭଣ୍ଡାର ମରାମତି ପରେ ରତ୍ନ ଗଣନା ହେବ ବୋଲି କହିଛନ୍ତି ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ମୁଁ ଆପଣଙ୍କୁ କହିସାରିଲିଣି, ରିପେୟାରିଂ ସରିଲେ ହିଁ ଆମକୁ ହସ୍ତାନ୍ତର କଲେ ଆମେ ସେ ରୁମ୍ ଭିତରେ ଗଣତି ମନ୍ତି କରିବୁ, ତେଣୁ ଟିକେ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ କହିବା ଟିକେ ଧୈର୍ଯ୍ୟ ଧରନ୍ତୁ। ମୋହନ ସରକାର ପ୍ରଥମ କ୍ୟାବିନେଟ୍ରେ ଚାରିଦ୍ୱାର ରତ୍ନଭଣ୍ଡାର ଖୋଲିବା ନେଇ ନିଷ୍ପତ୍ତି ନେଇଥିଲେ, ସେହି ଅନୁସାରେ ରତ୍ନଭଣ୍ଡାର ଖୋଲାଯାଇଛି। ଏବେ ଅପେକ୍ଷା ରତ୍ନ ଗଣନାକୁ। ପୁରୀରୁ କ୍ୟାମେରା ପର୍ସନ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।